ନମସ୍କାର ସାଙ୍ଗମାନେ, ଆସନ୍ତୁ ଜାଣିବା ଆଜିର କିଛି ଜିକେ କୋଶ୍ଚିନ୍। ଭାରତର ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହୋଇଅଛି? 1947 ଜାନୁଆରୀ 26, 1947 ଅଗଷ୍ଟ 15, 1950 ଜାନୁଆରୀ 26, 1950 ଅଗଷ୍ଟ 15। 1950 ଜାନୁଆରୀ 26। ଭାରତର ସମ୍ବିଧାନ କିଏ ପ୍ରଣୟନ କରିଥିଲେ? ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଡକ୍ଟର ବି ଆର୍ ଆମ୍ବେଦକର। ଡକ୍ଟର ବି ଆର୍ ଆମ୍ବେଦକର। ଭାରତର ସମ୍ବିଧାନ ଦେଶର ଲୋକମାନଙ୍କୁ କେତୋଟି ମୌଳିକ ଅଧିକାର ପ୍ରଦାନ କରିଛି? ଛଅଟି, ପାଞ୍ଚଟି, ସାତଟି। ସାତଟି। ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ, 4 ବର୍ଷ, 7 ବର୍ଷ, 5 ବର୍ଷ। ଉତ୍ତର 5 ବର୍ଷ। ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? Doctor Sarvepalli Radhakrishnan, doctor Zakir Hussain, doctor Rajendra Prasad, Jawaharlal Nehru. Doctor Rajendra Prasad. ଭାରତର ପ୍ରଥମ ଲୋକସଭା ବାଚସ୍ପତି କିଏ ଥିଲେ? ଗଣେଶ ବାସୁଦେବ ମାଭାଲଙ୍କର, ହୁକୁମ ସିଂ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ। ଗଣେଶ ବାସୁଦେବ ମାଭଲିଙ୍କର। ଭାରତର ପ୍ରଥମ ନିର୍ବାଚନ ଆୟୁକ୍ତ କିଏ? କେ ଭି କେ ସୁନ୍ଦରମ, ସୁକୁମାର ସେନ, doctor Nagendra Singh, S P Sen Verma. Sukumar Sen. ସୁପ୍ରିମକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି କିଏ ଥିଲେ? ରଙ୍ଗନାଥ ମିଶ୍ର, ଏସ୍ ଆର୍ ଦାସ, ହୀରାଲାଲ କେ କାନିଆ, ଏମ୍ ପତଞ୍ଜଲି ଶାସ୍ତ୍ରୀ। ହୀରାଲାଲ କେ କାନିଆ। କର ବା ମର କାହାର ଆହ୍ୱାନ ଥିଲା? ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ବାଲ ଗଙ୍ଗାଧର ତିଲକ। ମହାତ୍ମା ଗାନ୍ଧୀ। ବନ୍ଦେ ମାତରମ୍ କାହାର ସ୍ଲୋଗାନ ଥିଲା? ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ବଙ୍କିମ ଚନ୍ଦ୍ର ଗୁପ୍ତା, ଲାଲ ବାହାଦୁର ଶାସ୍ତ୍ରୀ। ବଙ୍କିମ ଚନ୍ଦ୍ର ଗୁପ୍ତା। ଜୟ ଯବାନ ଜୟ କିଷାନ କାହାର ସ୍ଲୋଗାନ ଥିଲା? ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ବଙ୍କିମ ଚନ୍ଦ୍ର ଗୁପ୍ତା, ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ। ଜଣେ ବ୍ୟକ୍ତିକୁ ରାଷ୍ଟ୍ରପତି ହେବା ପାଇଁ କେତେ ବର୍ଷ ହୋଇଥିବା ଦରକାର? 25 ବର୍ଷ, 18 ବର୍ଷ, 30 ବର୍ଷ, 35 ବର୍ଷ। 35 ବର୍ଷ। କେତେ ବର୍ଷର ଜଣେ ବ୍ୟକ୍ତି ଭାରତର ପ୍ରଧାନମନ୍ତ୍ରୀ ହୋଇପାରିବେ? 25 ବର୍ଷ, 18 ବର୍ଷ, 30 ବର୍ଷ, 35 ବର୍ଷ। 25 ବର୍ଷ। ଭାରତରେ ପ୍ରଥମେ ଜନଗଣନା କେବେ ହୋଇଥିଲା? 1850 ମସିହା, 1950 ମସିହା, 1881 ମସିହା, 1981 ମସିହା। 1881 ମସିହା। ଭାରତର କେଉଁଠାରେ ଥର୍ ମରୁଭୂମି ଅଛି? କାଶ୍ମୀର, ରାଜସ୍ଥାନ, ପଞ୍ଜାବ, ହରିୟାଣା। ରାଜସ୍ଥାନ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ରୋୟା ଜିକେ ମାଷ୍ଟରକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।